ସହିତ କୋଠାରାଘାତ, ବିକ୍ରି ହେବ ଅର୍ପଣ ଚାଉଳ। ମହାପ୍ରଭୁଙ୍କ ଚାଉଳକୁ ବି ଛାଡ଼ିଲାନି କାଙ୍ଗାଳ ସରକାର। ଭକ୍ତଙ୍କ ଭାବାବେଗକୁ ନିଲାମ କରିଦେଲା ମୋହନ। ବିଜେଡି ସରକାର ଅର୍ପଣ ଚାଉଳକୁ ମହାପ୍ରଭୁଙ୍କ କାମରେ ଲଗାଇଥିଲା। ଶ୍ରଦ୍ଧାଳୁକୁ ଖେଚୁଡ଼ି କରି ବଣ୍ଟା ଯାଉଥିଲା। ମୁରୁଜ, ପିଠା ଆଦି ତିଆରି କରି ନୀତିକାନ୍ତିରେ ବ୍ୟବହାର ହେଉଥିଲା। ହେଲେ କଳା ପାହାଡ଼ ବିଜେପି ସରକାର ଆସିଲା ପରେ ଅର୍ପଣ ଚାଉଳକୁ ଦେଖି ସହି ପାରିଲାନି। ପକାଇ ରଖି ଚାଉଳକୁ ନଷ୍ଟ କରିଦେଲା ବିଜେପି। ମହାପ୍ରଭୁଙ୍କ କାମରେ ଲଗାଇଲେନି କି ଭକ୍ତଙ୍କୁ ଖେଚୁଡ଼ି କରିଦେଲେନି। ଆଜି ବିଜେପି ସରକାରକୁ ପ୍ରତି ଜଗନ୍ନାଥ ପ୍ରେମୀଙ୍କ ସ୍ପଷ୍ଟ ପ୍ରଶ୍ନ, ସବୁ ତ ବିକି ଭାଙ୍ଗି ଖାଉଛ, ସେତକ ଅଣ୍ଟିଲାନି ଯେ ଅର୍ପଣ ଚାଉଳ ଉପରେ ବି ନଜର ପକାଇଲ? ଅର୍ପଣ ଚାଉଳକୁ ନିଲାମ କରିବାକୁ ତମ ହାତ ଗଲା କେମିତି? ମହାପ୍ରଭୁଙ୍କ ଚାଉଳ ବିକିଦେବା କଣ ତମ ଓଡ଼ିଆ ଅସ୍ମିତା? ଶେଷରେ ଏତିକି କହିବୁ ଆଜ୍ଞା, ଏ ଲକ୍ଷ୍ମୀ ଛଡା ସରକାରକୁ କିଛି ବି ଅଣ୍ଟିବନି।